ଉପଦା ବ୍ଲକରେ ଜନହିତ ଯୁବକ ସଂଘ ଏବଂ ଯାତ୍ରା କଳାକାର କର୍ମଚାରୀ ସଂଘ ତରଫରୁ ଉପଦା ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖ୍ୟାତନାମା ଯାତ୍ରା କଳାକାର ଦୈତାରୀ ପଣ୍ଡା, ଦାମ ପଣ୍ଡା, ଜଗବନ୍ଧୁ ପଣ୍ଡାଙ୍କ ସହିତ ଜନହିତ ଯୁବ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ମାନପତ୍ର ଦେଇ କରୋନା ଯୋଦ୍ଧା ହିସାବରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉପଦା ତହସିଲଦାର ପୀତାମ୍ବର ଭୋଇ, ବିଡିଓ ସନ୍ତୋଷ କୁମାର ପତି, ଥାନା ଅଧିକାରିଣୀ ସୁଜାତା ଖମାରୀ, ଡାକ୍ତର ଜିତେନ୍ଦ୍ରନାଥ ବେହେରା ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ଯୋଗଦେଇ କଳାକାରଙ୍କଠାରୁ ମାନପତ୍ର ଗ୍ରହଣ କରିଥିଲେ। ଏଇଟା ଉପଦା ଅଞ୍ଚଳର ଯେଉଁମାନେ ପ୍ରଶାସନ ଅଧିକାରୀମାନେ ଅଛନ୍ତି ସେମାନେ ସେମାନଙ୍କ କାର୍ଯ୍ୟ ଏତେ ସୁନ୍ଦର ଭାବରେ ନିର୍ବାହ କରିଛନ୍ତି, ନିର୍ଭୀକ ଭାବରେ। ଡକ୍ଟର କୁହନ୍ତୁ, ତହସିଲଦାର କୁହନ୍ତୁ, ଆମର ମାନ୍ୟବର ବିଡ଼ିଓ ସାର୍ କୁହନ୍ତୁ, କିମ୍ବା ଫାଇଲ୍ ଏମିତି ସେମାନେ ସଜାଗ ଅଛନ୍ତି, ଯାହାଦ୍ୱାରା କି ଜନସାଧାରଣ ବର୍ତ୍ତମାନ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ସାରା ବିଶ୍ୱ ଆତଙ୍କିତ ଥିଲାବେଳେ ମୋ ଗାଁ ମୋ ଦେଶ ଭାରି ହସୁଛି, କାହାରି ମନରେ କରୋନାର ଭୟ ନାହିଁ। ସମସ୍ତେ ସଚେତନ ଅଛନ୍ତି, ଫିଟନେସ୍ ଅଛନ୍ତି, ଯୋଗ କରୁଛନ୍ତି, ସମସ୍ତଙ୍କୁ ସଚେତନର ବାର୍ତ୍ତା, ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି ନିଜ ଉପଲବ୍ଧି କଲି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।